ମୁଇଁ ନା ତଟେ କୋବି ନା ବନ୍ଧାକୋବି କି ଫୁଲକୋବି। ତଥାପି ଆପଣଙ୍କ ସମ୍ମୁଖରେ 1997 ବ୍ୟାଚ୍ ଠିଆ ହେଇଛେ ଗୋଟିଏ ହୋଇକରି ଗେଠି କବି। ଗତକାଲିର ଯେଉଁ ସବୁ ସେରିଂ ଥିଲା ସେ ସବୁ ଦେଖିକିରି ଚିନ୍ତା କରୁଥିଲି କେନ୍ତା ଗୋଟେ ଇ ମୌକାରେ ଗୋଟେ କବିତା ପ୍ରସ୍ତୁତ କରିବା। ପ୍ରଥମ ଥର ପାଇଁ ଏଡ଼େ ବଡ଼ ମଞ୍ଚରେ ଆବୃତ୍ତି କରୁଛେ, କାହାକୁ ଟାର୍ଗେଟ୍ କରାଯାଏନି, ତଥାପି ଏହି ଅବସରକୁ ନେଇ ଚେଷ୍ଟା କରିଛି। ଆରମ୍ଭ କରୁଛି ମୋର କବିତା ଆବୃତ୍ତି। ପାଳନ କରୁଛି ଗୋଲ୍ଡେନ୍ ଜୁବିଲି ଆମ ଆଲମା ମେଟର ଜ୍ୟୋତି ଭବନ। ସେଥିପାଇଁ ପାଷ୍ଟ, ପ୍ରେଜେଣ୍ଟ ଏବଂ ଫ୍ୟୁଚର ସମସ୍ତେ ହୋଇଛୁ ଆଗମନ। ମୁଁ ଫାଦର ଅମୃତ ସଭିଙ୍କୁ ଜଣାଏ ହାର୍ଦ୍ଦିକ ଅଭିନନ୍ଦନ। ବାସ୍ତବରେ ଏହା ହେଉଛି ପୁରୁଣା ବନ୍ଧୁଙ୍କର ମହାମିଲନ, ପୁରୁଣା ବନ୍ଧୁଙ୍କର ମହାମିଲନ। ଦୀର୍ଘ 50 ବର୍ଷରେ ଥିଲେ 12 ଜଣ ରେକ୍ଟର, ସମସ୍ତେ ଥିଲେ ସଭିଙ୍କ ଅତି ଆପଣାର। ଅଧା ହୋଇଗଲେ ଈଶ୍ୱରଙ୍କର, ଲାଗି ପଡ଼ି ସେମାନେ ତିଆରି କଲେ ଅନେକ ଫାଦର। କିଏ ହେଲା ଅଫିସର ତ କିଏ ହେଲା ଲେକ୍ଚର ପ୍ରଫେସର, ପୁଣି କିଏ ହେଲା ଇଞ୍ଜିନିୟର ତ ଆଉ ପୁଣି କିଏ ହେଲା ହଜବାଣ୍ଡ ସିନିୟର। ଯେ ନ ହେଲା ଫାଦର ସେ ନିଶ୍ଚୟ ହୋଇଛି ତୁମ ପ୍ରଚାର। ମୋର ପୁରା ବିଶ୍ୱାସ ଯେ କିଛି ନ ହେଲା ସେ ନିଶ୍ଚୟ ହୋଇଥିବ ଉତ୍ତମ ବର, ନିଶ୍ଚୟ ହୋଇଥିବ ଉତ୍ତମ ବର। ଏ ଭିତରେ ଆମର ଅଛନ୍ତି 3 ଜଣ ବିଶପ। ଆଶା କରୁଛୁ ଆଗାମୀ 50 ବର୍ଷରେ ଆମେ ହେଇଯିବୁ ଆଉ ଜଣେ ହେଇଯିବେ ପୋପ। ଅନେକ ଅନେକ ବ୍ୟାଚ୍ ହୋଇ ଜ୍ୟୋତି ଭବନରେ କଲେ ଏଣ୍ଟ୍ରି, ଅନେକ ଅନେକ ବ୍ୟାଚ୍ କଲେ ଏଣ୍ଟ୍ରି ହୋଇ ଫାଦର ଏବଂ କରି ଭିନ୍ନ ଭିନ୍ନ ଚାକିରି। ଅନେକ ସ୍ଥାନରେ କରୁଛନ୍ତି ଡିଫରେଣ୍ଟ ମିନିଷ୍ଟ୍ରି। ଜୁବିଲି ଅବସରରେ ଅନେକ ଦିନ ପରେ ଜ୍ୟୋତି ଭବନରେ କରୁଥିବେ ପୁନଃ ରିଏଣ୍ଟ୍ରି। ଦେଖୁଥିଲି ଆପଣମାନେ ଖୋଜି ବୁଲୁଥିଲେ ନିଜ ନିଜ ଡର୍ମେଟ୍ରି ଧରି ପିଲା ଛୁଆ ଏବଂ ନିଜ ନିଜ ସ୍ତ୍ରୀ। ଜ୍ୟୋତି ଭବନରେ ରହି ପଢ଼ିଲା ପାଠ ବ୍ରଦର ହୋଇ ଦିନ ରାତି, ଜ୍ୟୋତି ଭବନରେ ରହି ପଢ଼ିଲା ପାଠ ବ୍ରଦର ହୋଇ ଦିନ ରାତି। ପାଖେ ପାଖେ ରହି ଅନେକ ଝିଅ ଦେଖୁଥିଲେ ତୁମର ମତି ଗତି, ପାଖେ ପାଖେ ରହି ଅନେକ ଝିଅ ଦେଖୁଥିଲେ ତୁମର ମତି ଗତି। ତେଣୁକରି ହୋଇ ସାଙ୍ଗସାଥି ଦେଇ ମହମବତୀ ଆଉ ଅଗରବତୀ, ଝିଅମାନେ କହିଲେ ଛାଡ଼ ମ ତୁମର ସେମିନାରୀର ପୂଜା ପଦ୍ଧତି। ସାଜି ଜୀବନର ଜ୍ୟୋତି କହିଲେ ଶୀଘ୍ର ହୋଇଯାଅ ମୋର ପତି। ଅନେକଙ୍କ ପାଇଁ ଜ୍ୟୋତି ଭବନଟେ ମାଇନର ସେମିନାରୀ, ଅନେକଙ୍କ ପାଇଁ ଜ୍ୟୋତି ଭବନଟେ ମାଇନର ସେମିନାରୀ। ଆସନ୍ତି ଏଠାକୁ ହେବାକୁ କାଥଲିକ ପାଦ୍ରୀ, କିନ୍ତୁ ଅନେକ ବାଛି ନିଅନ୍ତି ଅନ୍ୟ ଅନ୍ୟ ପନ୍ଥା ଆଦରି। ପାଦ୍ରୀ ନହେଲେ ମଧ୍ୟ ଅନେକ କରୁଛନ୍ତି ସରକାରୀ ବେସରକାରୀ ଚାକିରି। ତେଣୁ ଜ୍ୟୋତି ଭବନ ଜୀବନକୁ ସ୍ମରଣ କରି ମନେ ପକାଇ ସବୁ ପାସ୍ ହିଷ୍ଟ୍ରି ଦେଖୁଥିଲି। ସାକ୍ଷାତ ହେବା ସମୟରେ ହେଉଥିଲେ ସମସ୍ତେ ପୁଟରା ପୁଟରି। ଆଜିକାଲି ଫାଦର ହେବାର ଜୋଶ ଟିକେ ହୋଇছে ମାନ୍ଦା, ଆଜିକାଲି ଫାଦର ହେବାର ଜୋଶ ଟିକେ ହୋଇছে ମାନ୍ଦା। ତେଣୁ ଜ୍ୟୋତି ଭବନକୁ ବାହାରି ଅନେକ ଖୋଜନ୍ତି ନିଜ ନିଜ କାମ ଧନ୍ଦା। ତଥାପି ଫାଦର ହୋଇ ମଧ୍ୟ ପୁରୀରେ ଅଛନ୍ତି ହୋଇ ବଡ଼ ବଡ଼ ପଣ୍ଡା। ଜ୍ୟୋତି ଭବନର ଦେଖୁଥିଲି ତ ବେଲେ ଜ୍ୟୋତି ଭବନର ଫଟୋ ଦେଖିଲେ ଯେ ସମସ୍ତେ ଦିଶୁଥିଲେ ହିରୋ ହିରୋ, ଯେମିତି ଅମିତାଭ ବଚ୍ଚନ, ଧର୍ମେନ୍ଦ୍ର ଏବଂ ଗୋବିନ୍ଦା। ଆଉ ଏବେ ଯେତେବେଳେ ଦେଖିଲେ ପ୍ରାୟ ସମସ୍ତଙ୍କର ମୁଡ୍ ଚନ୍ଦା। ଫଟୋ ସବୁ ଦେଖିଲେ ସମସ୍ତେ ଦିଶୁଛନ୍ ଜୁଆନ ଜୁଆନ ପିଲା। ଦେଖିବେ ଟିକେ ଖାଇଲା ବେଲେ ଫଟୋ ସବୁ ଦେଖିଲେ ସମସ୍ତେ ଦିଶୁଛନ୍ ଜୁଆନ ଜୁଆନ ପିଲା। ବଡି ଷ୍ଟ୍ରକ୍ଚର ଦେଖିଲେ ତ ସମସ୍ତଙ୍କର 24 ଇଞ୍ଚ ପ୍ୟାଣ୍ଟ ଢିଲା। ଏବେ ତ ମୋଟା ସଟା ହୋଇ ପେଟ ଟୁମଟୁମ ହୋଇ ସାର୍ଟ ବଟନ ହଉଛେ ମେଲା। ଯେନ୍ ଜେବିଆନ ଆଇଛେ ଛୁଆ ପିଲା, ଯେନ୍ ଜେବିଆନ ଆଇଛେ ଧରି ଛୁଆ ପିଲା, ଛୁଆ କହୁଛେ ମା କେ, ଦେଖ ଗୋ ମା, ଏ ବୁଆ ମୋର ବୁଆ ଏନେ ଥିଲା। କାଲି ଗତକାଲି ଫାଦର ବାର୍ତ୍ତା କହୁଥିଲେ ଯେ କାହିଁକି ଇ ଆମର ଜିଏମ୍ କଲେଜ ଏବଂ କଲେଜ ମାନଙ୍କରେ ଆଡମିସନ ମିଳୁନାହିଁ। ସରକାର କହିଲା ଛୁଆ ଜାଣୁ କି ନ ଜାଣୁ ହରଣ, ଗୁଣନ, ମିଶାଣ, ଫେଡ଼ା ଫେଡ଼ି। ସରକାର କହିଲା ଛୁଆ ଜାଣୁ କି ନ ଜାଣୁ ହରଣ, ଗୁଣନ, ମିଶାଣ, ଫେଡ଼ା ଫେଡ଼ି, ଆଉ ସ୍କୁଲରେ କେବେ ଚଲିବ ନାହିଁ ଠେଙ୍ଗା ବାଡ଼ି। ତେଣୁ ଖାଇ ଭାତ, ଡାଲମା, ଅଣ୍ଡା, ସୋୟା ବଡ଼ି, ବୁଦ୍ଧି ପରିବର୍ତ୍ତେ ବଢୁছে ଖାଲି ମେଛା ଦାଢ଼ି। କରିବା ପୂର୍ବରୁ ମୋର ପଦ ଆବୃତ୍ତି ଶେଷ। ଧନ୍ୟବାଦ ଦେଉଛି ଆପଣ ସମସ୍ତଙ୍କୁ ଅନେକ ଅଶେଷ। ଆପଣ ଯେଉଁଥିରେ ଥିଲେ ମଧ୍ୟ, ଯେଉଁ ଜାଗାରେ ଥିଲେ ମଧ୍ୟ, ଏମିତି କରିଥାନ୍ତୁ ଲୋକ ସେବା ଯିବା ପର୍ଯ୍ୟନ୍ତ ନିଜର ଶେଷ ନିଶ୍ୱାସ। ଧନ୍ୟବାଦ, ଧନ୍ୟବାଦ।